ଆମର ବର୍ତ୍ତମାନ ଆମେ ଗତକାଲି ଯେଉଁ କହିଥିଲୁ ଆମେ ଓଡ୍ରାଫ୍ ଡିପ୍ଲୋୟମେଣ୍ଟ କରିଥିଲୁ, ଆଜି ଆମେ ତା ସେଥିରେ ଆଉ ଟିକିଏ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆମେ ରିଜର୍ଭ ଯେଉଁ ରଖିଥିଲୁ କୋରାପୁଟରେ ରଖିଥିଲୁ, କୋରାପୁଟ ରିଜର୍ଭକୁ ବର୍ତ୍ତମାନ ଆମେ କୋରାପୁଟ ଏବଂ ବୌଦ୍ଧର ରିଜର୍ଭ ଫୋର୍ସକୁ ଆମେ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧାକୁ ଆଣୁଛୁ। ଆମ ପାଖରେ ଯେଉଁ ଫୋର୍ସ ରିଜର୍ଭ ରଖିଥିଲୁ ତାକୁ ଆମେ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ସପ୍ଲିମେଣ୍ଟେସନ କରୁଛୁ। ଏକ୍ଜାକ୍ଟ ଫିଗରଟା ଅଧ ଘଣ୍ଟା ଭିତରେ ଆମେ ଅର୍ଡ଼ର କରିକି ଆମେ ଟ୍ୱିଟର ଏବଂ ସୋସିଆଲ ମିଡ଼ିଆରେ ଅବଗତ କରାଇଦେବୁ। SRC ମିଡ଼ିଆ ଗ୍ରୁପରେ ମଧ୍ୟ ଆମେ ଦେଇଦେବୁ। ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଜି ଗତକାଲି ରାତି ଏବଂ ଆଜି ସକାଳୁ ବିଭିନ୍ନ ସମୟରେ ଆଲୋଚନା କରିଛି ଏବଂ ଆଜି ଦିନ ଗୋଟାଏ ବେଳେ ମୁଖ୍ୟ ସଚିବ ମଧ୍ୟ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିବେ। ଫର୍ଦର ରିଭ୍ୟୁ କରିବୁ କେଉଁଠି ପ୍ରିପେୟାର୍ଡ଼ନେସ୍ ରିଭ୍ୟୁ କ'ଣ କରିବାକୁ ପଡ଼ିବ, ଅଧିକ କ'ଣ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେହି ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଇଭାକୁଏସନ୍ ଆଜି ଅପରାହ୍ନ ପରଠାରୁ, ମାନେ ଆଜି 4-5 ବେଳଠୁ ଆରମ୍ଭ କରିବେ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଆମର ଇଭାକୁଏସନ୍ ପ୍ରୋସେସ୍କୁ ସାରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ। ଏପର୍ଯ୍ୟନ୍ତ ଆମେ କୌଣସି ନମ୍ବର କହିନାହୁଁ, କାରଣ ଯେହେତୁ ୱିଣ୍ଡ ସ୍ପିଡ଼ 80-90 କିଲୋମିଟର ବା ଗଷ୍ଟ ଅଫ୍ ୱିଣ୍ଡ 100 କିଲୋମିଟର ବେଗରେ ରହିବ, ତେଣୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରକାରର ଫ୍ରିଡ଼ମ୍ ଦିଆହେଇଛି। ତାଙ୍କର ଅବସ୍ଥା ଦେଖିକି ସେମାନେ ଇଭାକୁଏସନ୍ କରିବେ, ବ୍ଲାଙ୍କେଟ୍ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ଏବଂ ତଳୁଆ ଅଞ୍ଚଳ, ଆଉ ପର୍ଟିକୁଲାରଲି ଉପକୂଳକୁ ଲାଗିକି ଯେଉଁ ତଳୁଆ ଅଞ୍ଚଳ ଅଛି ସେହି ଗାଁ ଗୁଡ଼ାରୁ ହୁଏତ ଅଧିକ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ। ସେହି ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାହୋଇଛି ଏବଂ BDO, ତହସିଲଦାର ଆଉ ଆମର ପୁଲିସ ଇନ୍ସପେକ୍ଟର, ପ୍ରତି ପୁଲିସ ଷ୍ଟେସନର ଅଫିସରମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳମାନେ ଅବଗତ କରାଇଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକାଲ NGOଙ୍କ ସହିତ ଯୋଗାଯୋଗ କରି ଏହି ପ୍ରକ୍ରିୟାକୁ ସେମାନେ ଆରମ୍ଭ କରିବେ। ଆଉ ଯେହେତୁ ବେଗ 80-90 କିଲୋମିଟର ହେବ କିଛି ବେଳେ, ସେହି ଅଞ୍ଚଳରେ ସାମୟିକ ବିଦ୍ୟୁତ ଶକ୍ତି, ମାନେ ଇଲେକ୍ଟ୍ରିସିଟି ଲାଇନ୍ ନ ରହିପାରେ, ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ସମସ୍ତେ ଆସନ୍ତାକାଲି ପାଇଁ ବା ଆସନ୍ତାକାଲି ସକାଳୁ 2 ଜିନିଷ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ। ଗୋଟିଏ ହେଉଛି ସମସ୍ତେ ଟିକିଏ 2 ଦିନ ପାଇଁ ଡ୍ରିଙ୍କିଂ ୱାଟର ନିଜ ଘରେ ସାଇତିକି ରଖିବା। ଯଦିଓ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ସେମାନେ କାଲି ସକାଳୁ, ମାନେ ବାତ୍ୟାର ପବନ ଆରମ୍ଭ ହେବା ପୂର୍ବରୁ ଯେତେ ଟ୍ୟାଙ୍କ ଅଛି, ଓଭରହେଡ଼୍ ଟ୍ୟାଙ୍କ ସବୁକୁ ଲୋଡ଼ିଂ କରିବେ ଏବଂ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା କରିବେ। ତଥାପି ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପୁଣି ଅନୁରୋଧ କରିବୁ ଯେ ସମସ୍ତେ ଟିକିଏ ଦିନେ 2 ଦିନ ପାଇଁ ଆମେ ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ ଘରେ ସାଇତିକି ରଖିବା। ଦ୍ୱିତୀୟରେ ଗୋଟିଏ ସମ୍ବାଦ ଆସୁଛି ଯେ କିଛି ଜାଗାରେ ପ୍ୟାନିକ୍ ବାଇଙ୍ଗ ହେଉଛି ଏବଂ ଦରଦାମ ବୃଦ୍ଧିର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନ କହିଛୁ ତାକୁ ସେମାନେ ଟିକିଏ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡ଼ିଟି ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଜେନେରାଲି ସାଧାରଣତଃ ଆଳୁ ପିଆଜକୁ ଲୋକ ବସ୍ତା ବସ୍ତା ଧରିବି କିଣନ୍ତି, ସେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ, ଦୟାକରି ସେମିତି କରନ୍ତୁ ନାହିଁ। ମାର୍କେଟରେ ସଫିସିଏଣ୍ଟ ଷ୍ଟକ୍ ଅଛି ଆଉ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଆମେ ବି ନିର୍ଦ୍ଦେଶ ଦେଇଛୁ ଏହା ଉପରେ ନଜର ରଖିବା ପାଇଁ। ତେଣୁ ଦୟାକରି କେହି ଭୟଭୀତ ହୋଇ ଅଧିକ ଜିନିଷ ଅଯଥାରେ କିଣନ୍ତୁ ନାହିଁ। ଦ୍ୱିତୀୟରେ ଜନସାଧାରଣଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆସନ୍ତାକାଲି ଅପରାହ୍ନରୁ ଯେତେବେଳେ ପବନର ବେଗ ବଢ଼ିବାର ଆସ୍ତେ ଆସ୍ତେ ବଢ଼ିବ, ଆସନ୍ତାକାଲି ଅପରାହ୍ନରୁ 5 ସକାଳ ପର୍ଯ୍ୟନ୍ତ ଆମେ ଏଇ ବାତ୍ୟା ଅଞ୍ଚଳ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ଆମେ ଅନୁରୋଧ କରିବୁ, ସେଠି ରହୁଥିବା ଆମ ଜନସାଧାରଣଙ୍କୁ, ଦୟାକରି ଆମେ ବାହାରେ ବୁଲିବା ନାହିଁ। ଯେଉଁ ସାଧାରଣତଃ ଭାବେ ପିଲାମାନେ ଯେଉଁ ମୋଟରସାଇକେଲରେ ବୁଲନ୍ତି, ସାଇକେଲରେ ବୁଲନ୍ତି, ସେମିତି କରିବା ନାହିଁ। ସମୁଦ୍ର ଉପକୂଳକୁ ଯିବା ନାହିଁ,
ଏବଂ କୌଣସି ଜଳସ୍ରୋତକୁ ଯିବା ନାହିଁ। ଏତିକି ଯଦି ଆଭଏଡ୍ କରିବା ତାହେଲେ ଆମେ ଧନଜୀବନ ହାନିକୁ ଆମେ ସହଜରେ ବଞ୍ଚାଇ ପାରିବା।